ଏଇଟା ଆକ୍ଚୁଆଲି ମାଛ ନୁହଁ, ଏଇଟା ହେଉଛି ଗୋଟେ ସ୍ତନ୍ୟପାୟୀ ପ୍ରାଣୀ। ଏଇଟା ନୂଆ ବି ନୁହଁ, ଏଇ ସମୁଦ୍ର ମାନେ ବେ ଅଫ୍ ବେଙ୍ଗଲରେ ମାନେ ଦେଖାଯାଆନ୍ତି। ଆଗରୁ ଓଡ଼ିଶାରେ ବି 2-3 ଥର ଷ୍ଟାଣ୍ଡିଂ ହେଇଛି ରିସେଣ୍ଟ ଟାଇମ୍ରେ। ଆଉ ଏଇ ସିଜିନ୍ରେ ପର୍ଟିକୁଲାରଲି ନଭେମ୍ବର ଡିସେମ୍ବରରୁ ଫେବୃଆରୀ ଭିତରେ ଅକେଜନାଲ୍ ଷ୍ଟାଣ୍ଡିଂ ହୁଏ। ପ୍ରତି ବର୍ଷ ଦେଖୁଥିବେ ଆପଣ ଗୋଟେ ଦୁଇଟା ଷ୍ଟାଣ୍ଡିଂ ହେଉଛି ଏବେ। ଆକ୍ଚୁଆଲି ଏଇଟା ବୋଧ ହୁଏ ମାନେ ଷ୍ଟାଣ୍ଡିଂ ହେଇଛି ମାନେ ପାଣିରୁ କୂଳକୁ ପଳାଇ ଆସି ଲାଗିଯାଇଛି, ତାପରେ ସେ ଯାଇପାରିନି, ସେଥିପାଇଁ ମରିଛି। କାହିଁକିନା କାଲି ମୁଁ ଆର ଲାଇଭ୍ ଭିଡ଼ିଓ ବି ଦେଖିଛି କିଛି ଜଣଙ୍କଠୁ। ତେଣୁ ଯେହେତୁ ବଞ୍ଚିଥିଲା ମାନେ ସେ ଷ୍ଟାଣ୍ଡିଂ ହେଇଯାଇଛି। କୂଳକୁ ବେଳେବେଳେ ସେମାନେ ତାଙ୍କର ଜାଣିପାରନ୍ତିନି କୂଳକୁ ପଳାଇ ଆସନ୍ତି, ଆଇଦର ୱେଭ୍ ଆକ୍ସନ୍ରେ ହେଉ କି ୱିଣ୍ଡ ଆକ୍ସନ୍ରେ ହେଉ କି ନିଜ ମୁଭମେଣ୍ଟରେ କାହାକୁ ଚେସ୍ କରିକରି ଖାଇବା ଭଲ ମିଳୁଛି ବୋଲି ଚେସ୍ କରିକରି ପଳାଇ ଆସନ୍ତି। ଆଉ କୂଳରେ ଲାଗିଯାଏ ଯେହେତୁ ଆଉ ବଡ଼ ଜୀବ ପାଣିକୁ ଆଉ ଯାଇପାରୁନି। ଦେଖନ୍ତୁ, ଇଏ ହେଉଛି ଗୋଟେ ଆମର ରେୟାର୍ ଜାତିର ଗୋଟେ ବାଓ ହେଡ଼େଡ୍ ହ୍ୱିଲ୍। ଏ ସାଧାରଣତଃ ମାଛ ପ୍ରତି ଅନାଗ୍ରହ, ଇଏ ଗଛପତ୍ର ଇତ୍ୟାଦି ଖାଇକି ପ୍ଲାଙ୍କଟନ୍ ଯେଉଁଟା ଆମ ସମୁଦ୍ର ଗୁଳ୍ମ ଖାଇକି ବଞ୍ଚେ, ତ ଇଏ ଗଛ ଗୁଳ୍ମ ଖାଇବା ପାଇଁ ହୁଏତ ଉପରକୁ ଆସିକି ଧକ୍କା ଖାଇକି ଏଠି ଆସି ପହଞ୍ଚୁ, କିମ୍ବା କୌଣସି ଜାହାଜର ମାଡ଼ରେ ଖାଇକି ଏଠି ପହଞ୍ଚୁ। ଇଏ ଗୋଟେ ବହୁତ ରେୟାର୍, ଆମ ଅଞ୍ଚଳ ପାଇଁ ଏହା ଗୋଟେ ବହୁତ ବିରଳ। ତେଣୁ ଦେଖନ୍ତୁ, ପୁରା ଶହ ଶହ ଲୋକ ଆସି ସକାଳ ପହରୁ ଦେଖିଯାଉଛନ୍ତି, ଏବଂ କାଲି ଏହା ଜୀବିତ ଅବସ୍ଥାରେ ହିଁ ଆସି ଲାଗିଥିଲା, କିନ୍ତୁ ବର୍ତ୍ତମାନ ରାତି ଭିତରେ ଏହା ମରିଯାଇଛି। ଏବଂ ଆମର ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଦୁହେଁ ସଂସ୍ଥା ସେଇଠି ପହଞ୍ଚି ତାଙ୍କ ଉପରେ DNA ଏବଂ ତାଙ୍କର ବିଭିନ୍ନ ପ୍ରକାର ଚେକିଂ ଚାଲିଛି, ଏବଂ ତାହାକୁ ସେ ତାର ସ୍କେଲେଟନ୍ଟାକୁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦେବେ କି ଏହାକୁ ଏଇଠି ମାଟି ଖୋଳି ଡିସ୍ପୋଜାଲ୍ କରିବେ, ତାଙ୍କ ବିଷୟରେ ତାଙ୍କର ଆଲୋଚନା ଚାଲିଛି। କିନ୍ତୁ ଆମ ଅଞ୍ଚଳ ପାଇଁ ଏଇଟା ବହୁତ ନୂଆ, ଏବଂ ଗୋଟେ 50 ଫୁଟର ଜୀବ, ଏଇ ଜାତିର ଜୀବ ସାଧାରଣତଃ 50-60 ଫୁଟ ହେଇଥାନ୍ତି, ତା'ପରେ ଗୋଟେ ବିଶାଳକା ଜୀବ ଏବଂ ଗଭୀର ସମୁଦ୍ର ହିଁ ସେଇଠି ପହଞ୍ଚି, ତେଣୁ ଲୋକମାନଙ୍କର ତ ସୁଅ ଛୁଟିଛି ଆପଣମାନେ ଦେଖିପାରୁଥିବେ। ଆକୁ ଆମେ ତାକୁ JCB ଡକେଇଛୁ ଆଉ ସେଇଟା ହେଉନି, ତେଣୁ ଆଉ ଗୋଟେ ହିଟାଚି ବି ମଗାଉଛୁ ସାଇମଲଟେନିୟସଲି, ଦୁଇଟାରେ ଆମେ ତାକୁ ବାହାର କରିକି ଉପରକୁ ନେବୁ। ବର୍ତ୍ତମାନ VS ଆସିକି ଅଛନ୍ତି, କୃଷ୍ଣପ୍ରସାଦ VS ଆସିଛନ୍ତି, ସେ ତା'ର PM କରିବେ। ପ୍ଲସ୍ ତା ସାଙ୍ଗରେ ଆମର ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତା'ର ସାଇଣ୍ଟିଷ୍ଟ ରିସର୍ଚ୍ଚ ପର୍ସନ୍ ସେ ଯିଏ ହେଡ଼୍ ଗୋପାଳପୁର ଇନଚାର୍ଜ ସିଏ ବି ଆସିଛନ୍ତି, ତା'ର ସାମ୍ପଲ କିଛି ଟିସୁ ଫିସୁ ସବୁ ନେଲେଣି, ସେ ତା'ର DNA ଟେଷ୍ଟ କରିବେ। ଏଇଟା ତ ହେଉଛି ବ୍ରାଇଡ଼ସ ହ୍ୱେଲ୍, ଆଉ ଇଏ ଡିପ୍ ସମୁଦ୍ରରେ ରୁହେ, କିନ୍ତୁ ଯାହା ଜଣାପଡ଼ୁଛି ସେ ଆସିଯାଇଛି କୂଳକୁ, କିନ୍ତୁ ଆଉ ଫେରିକି ଯାଇପାରୁନି। ନା ନା, କିଛି ଇଞ୍ଜୋର୍ଡ଼ ତା ଦେହରେ ନାହିଁ, ସେ ଆମେ ଯାହା ଖବର ପାଇଲୁ ବି କାଲି ମେଲ୍ ଫିମେଲ୍ ଦୁଇଟା ଆସିଥିଲେ, କିନ୍ତୁ ମେଲ୍ଟା ପଳାଇଛି ଆଉ ଫିମେଲ୍ଟା ଏଠି ଯାଇପାରିଲାନି, ଯେହେତୁ ପୁରା କୂଳକୁ ପଳାଇ ଆସିଲା ତେଣୁ ରହିଛି।